ବବଲୁ ବବଲି କାହାକୁ ଡାକ ଛାଡ଼ିଲେ? ବବଲୁ ବବଲି ବେଲୁନ ବାଲାକୁ ଡାକ ଛାଡ଼ିଲେ। ବେଲୁନ ବାଲାକୁ କେଉଁ ରଙ୍ଗର ବେଲୁନ ଦେଇ ଯିବାକୁ କହିଲେ? ବେଲୁନ ବାଲାକୁ ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯିବାକୁ କହିଲେ। ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି ଖେଳିଲେ ଓ ଗେଲ କଲେ। ବବଲୁ ବବଲି କେତୋଟି ବେଲୁନ ଏକାଠି ଯୋଡ଼ିଲେ? ବବଲୁ ବବଲି 8ଟି ବେଲୁନ ଏକାଠି ଯୋଡ଼ିଲେ। 8ଟି ବେଲୁନ କୁଆଡ଼େ ଉଡ଼ିଗଲା? 8ଟି ବେଲୁନ ଆକାଶକୁ ଉଡ଼ିଗଲା। ବେଲୁନ କିପରି ଫାଟିଲା? ବେଲୁନ ଠୋ ଠା ହୋଇ ଫାଟିଲା। ବେଲୁନ ଫାଟିବାରୁ ବବଲୁ ବବଲି କ'ଣ କଲେ? ବେଲୁନ ଫାଟିବାରୁ ବବଲୁ ବବଲି ହା ହା ହୋଇ ହସିଲେ।